ନମସ୍କାର ଫ୍ରେଣ୍ଡସ୍, ଆଗକୁ ହୋଲି ପର୍ବ ଆସୁଛି। ସେଇ ହୋଲି ପର୍ବରେ ସମସ୍ତଙ୍କ ଘରେ କିଛି ନା କିଛି ଭଲ ଭଲ ଖାଦ୍ୟ କରାଯାଏ। ଆଜି ମୁଁ ମଧ୍ୟ ଗୋଟେ ଚଟପଟା ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ଆସନ୍ତୁ ଆରମ୍ଭ କରିବା। ଏଥର ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଗଲି। ସେଥିରେ କିଛି ପୁଦିନା ପତ୍ର ଧୋଇକି ରଖିଥିଲି, ତାକୁ ଦେଇଦେଲି। ତାପରେ କିଛି ଧନିଆ ପତ୍ର ବି ଧୋଇକି ରଖିଥିଲି, ତାକୁ ଦେଇଦେଲି। ତାପରେ କଞ୍ଚା ଖାଇ ଅଦାକୁ ଚୋପା ଛଡ଼େଇକି ତାକୁ ପିସ୍ ପିସ୍ କରିଦେଇଥିଲି, ତାକୁ ଦେଇଦେଲି। ରସୁଣ ମୁଁ କିଛି ଛଡ଼େଇକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ତାପରେ ପ୍ଲେନ୍ ଇଏ କଞ୍ଚା ଲଙ୍କା ଧୋଇକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ତାପରେ ପ୍ଲେନ୍ ଅଦା ମଧ୍ୟ ତାକୁ ଧୋଇକି ରଖିଥିଲି, ତାକୁ ଦେଇଦେଲି। ଏଥର ପାଣି ଟିକେ ଦେଇକିରି ମୁଁ ଚିକଣ କରିକିରି ବାଟି ଆଣିବି। ଏଥର ମୁଁ ଦେଖନ୍ତୁ ବାଟି ଆଣିଲି। ତାପରେ 1.5 ଲିଟର ଖଣ୍ଡେ ପାଣି ଗୋଟେ କଡ଼େଇରେ ମୁଁ ଦେଇଦେଲି। ସେ ପାଣି ବେଶୀ ଥଣ୍ଡା ହେବନି, ଘରର ନର୍ମାଲ୍ ପାଣି ଦିଆଯିବ। ଏଥିରେ ମୁଁ କ'ଣ କଲି ନା ଚଟଣିକୁ ବାଟିକି ଆଣିଥିଲି, ସେଥିରେ ଢାଳିଦେଲି। କଳା ଲୁଣ ଟିକେ ପକାଇଦେଲି। ତାପରେ ତେନ୍ତୁଳି ରସ ପକାଇଦେଲି, ଚିଲି ଫ୍ଲେକ୍ସ ପକାଇଦେଲି। ତାପରେ ଜିରା ଧଣିଆ ଗୁଣ୍ଡ ପକାଇଦେଲି, ହିଙ୍ଗୁ ଟିକେ ପକାଇଦେଲି। ତାପରେ ଲେମ୍ବୁ ପୁରା ଗୋଟେ ଚିପୁଡ଼ି ଦେଲି ସେଥିରେ। ତାପରେ ମୁଁ ପ୍ଲେନ୍ ଲୁଣ ମଧ୍ୟ କିଛି ଦେଲି। ତାପରେ ଗୋଲମରିଚ ଗୁଣ୍ଡ ଦେଲି। ଏଥର ଗୋଳେଇ ଦେଇକିରି ମୁଁ କ'ଣ କଲି ନା କାଟିକି ରଖିଥିଲି ଧଣିଆ ଆଉ ପୁଦିନା ପତ୍ରକୁ ରଖିଥିଲି, ତାକୁ ଦେଇଦେଲି। ଏଥର ମୁଁ ଗୋଟେ ପାଉଡ଼ର ଆଣିବି। ସେ ପାଉଡ଼ରଟି ହେଉଛି ମୁଗ ଆଉ ବିରିର ପାଉଡ଼ର। ସେଥିରେ ମୁଁ ହଳଦୀ ଟିକେ ପକାଇଦେଲି, ଲୁଣ ଟିକେ ପକାଇଦେଲି, ହିଙ୍ଗୁ ଟିକେ ପକାଇଦେଲି। ଏଥର ମୁଁ ପାଣି ଦେଇକିରି ତାକୁ ଗୋଳେଇକିରି ମିଶାଇ ଦେବି ପାଉଡ଼ର ସାଥିରେ। ପାଉଡ଼ରଟି ଟିକେ ବତୁରି ଗଲା ପରେ ମୁଁ ତାକୁ କ'ଣ କରିବି ନା ଭଲ ଭାବରେ ଫେଣି ଦେବି। ଦେଖନ୍ତୁ ଅବିକା କେତେ ଗାଢ଼ା ରଙ୍ଗ ଅଛି। ସେ କିଛି ସମୟ ଫେଣିଲା ପରେ ପୁରା ଫେଣ ହେଇକିରି ପୁରା ଫ୍ଲପି ହେଇଯିବ। ଏଥର ମୁଁ ଦେଖନ୍ତୁ, ଆଜି ମୋର ସାଇବାବାଙ୍କର ଦ୍ୱିତୀୟ ଦିନର ପୂଜା। ଏଥର ମୁଁ କଡ଼େଇକି ଗରମ କରିନେଲି। ଗରମ କରିକିରି ପକୁଡ଼ି ଗୁଡ଼ିକ ସବୁ ଛାଣିବି। ଆପଣମାନେ ତ ଗୁପଚୁପ୍ ଖାଇଥିବେ, କିନ୍ତୁ ଏଇ ପାଣି ପକୁଡ଼ି ରେସିପିଟି ଭିନ୍ନ ପ୍ରକାରର। ଏଇ ପାଣି ପକୁଡ଼ିଟି କେବଳ ଏଇ ହୋଲି ପର୍ବରେ ହିଁ କରାଯାଇଥାଏ। ହୋଲି ସମୟରେ ଖରାଦିନେ ପଳେଇ ଆସିଥାଏ। ହୋଲି ଖେଳରେ ଖରାରେ ହାଲିଆ ହୋଇଯିବା ସମୟରେ ଏଇ ପାଣି ପକୁଡ଼ିଟି ଥଣ୍ଡା ଥଣ୍ଡା ଯୋଗୁଁ ବହୁତ ମଜା ଲାଗିଥାଏ। ସବୁଗୁଡ଼ିକ ପକୁଡ଼ି ମୁଁ ଦେଖନ୍ତୁ କଥା ହେବା ଭିତରେ ଛାଣି ଦେଇ ସାରିଲିଣି। ଏଥର ସବୁ ରେଡ଼ି ହେଇଗଲାଣି। ମୁଁ କ'ଣ କରିବି ନା ସେଇ ପକୁଡ଼ିକୁ ସବୁ ଛାଣିକି ସେ ପାଣିରେ ଦେଇଦେବି। ପାଣିରେ ସବୁ ତାକୁ ଦେଇ ସାରିଲା ପରେ ମୁଁ ଅଧଘଣ୍ଟେ ତାକୁ ରେଷ୍ଟ ଦେଲି। ଏଥର ଦେଖନ୍ତୁ ପକୁଡ଼ି ସବୁ ଫୁଲି ଯାଇଛି। ମୁଁ ପିଆଜ ସେଥିରେ ଦେଇକି ସଜେଇଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।